ନାରୀ ଯଦି ସେ ମା ସେ ସବୁ କଥା ବୁଝିପାରେ କିନ୍ତୁ ତା ସନ୍ତାନ ମାନେ ତା ପିଲାମାନେ ଯଦି ତା ମାର କିଛି ଅସୁବିଧା ହଉଛି ଦେହ ଖରାପ ହଉଛି ଯେକୌଣସି କଷ୍ଟ ଯନ୍ତ୍ରଣାରେ ବି ସେଇ ମା ଜଣକ ରହୁଛି କିନ୍ତୁ ତା ପିଲାମାନେ କାହିଁକି ତା ମାର ମନ ଜାଣି ମାନେ ଖାଇବା ଜିନିଷ ହଉ କି ଯେକୌଣସି ବି ହଉ ପୀଡ଼ା କଷ୍ଟ କିଛି ଅନୁଭବ କରିପାରନ୍ତିନି କାହିଁକି ତା ପିଲାମାନଙ୍କୁ ସେ ଏତେ ଭଲ ପାଇବା ଦିଏ ସ୍ୱାର୍ଥପର ବିନା ସ୍ୱାର୍ଥପର ନିସ୍ୱାର୍ଥପର ଭଲ ପାଇବା ଯୋଉଟା ଗୋଟେ ମା ଠାରୁ ହିଁ ମିଳେ ବାପା ଠାରୁ ହିଁ ମିଳେ ତ ସେଇମାନେ ଯେତେବେଳେ କଷ୍ଟ ପୀଡ଼ାରେ ରହୁଛନ୍ତି ଏଇ ପିଲାମାନଙ୍କର କିଛି ମାନେ ଫିଲିଙ୍ଗସ୍ ହିଁ ନାହିଁ ମାନେ କିଛି ବି ଅନୁଭବ କରିପାରନ୍ତିନି ମାନେ ମାଆକୁ କଣ ଖୁସି ଲାଗିବ କଣ ଦେଲେ ସେ ଖୁସି ହବ ସେ କଣ ଚାହୁଁଛି ସେଇ କଥାଟା ଜମା ବୁଝିପାରନ୍ତିନି କିନ୍ତୁ ସେ ମାଆକୁ ବହୁତ କଷ୍ଟ ହୁଏ ସେ ଯେତେବେଳେ କଷ୍ଟ ପୀଡ଼ାରେ ଥାଏ ବିନା ସ୍ୱାର୍ଥରେ ପିଲାଙ୍କୁ ବଡ଼ କରିଥାଏ କିନ୍ତୁ ସେ ପିଲାମାନେ ଯେତେବେଳେ ଏଇ ସବୁ କାମ କରନ୍ତି ମାର ମନ କଥା ଟିକେ ବି ଗୋଟେ ଥର ବି ବୁଝିପାରନ୍ତିନି ସେତେବେଳେ ଗୋଟେ ମା ଭାଙ୍ଗି ପଡ଼େ ବହୁତ କଷ୍ଟ ଅନୁଭବ ହୁଏ ତାକୁ ସତରେ ସବୁ ପିଲାମାନଙ୍କୁ କହିବି ସବୁ ସନ୍ତାନମାନଙ୍କୁ କହିବି ସବୁ ମାନେ ଯେଉଁମାନେ ବି ଅଲଗା ରହୁଛନ୍ତି ସେମାନଙ୍କୁ କହିବି ଆଟଲିଷ୍ଟ ବେଶୀ ନହେଲେ ନାହିଁ ଥରେ ଅଧୁଟେ ହେଲେ ବି ନିଜ ମାଆକୁ ଭଲ ପାଇବା ଦିଅନ୍ତୁ ଆଉ ତାଙ୍କର ମନ ପସନ୍ଦର ଜିନିଷ ନେଇକି ଯାଆନ୍ତୁ ଆଉ ତାଙ୍କର ମାନେ କଷ୍ଟଟାକୁ ଦୂର କରନ୍ତୁ ସତରେ ଏଇଟା ମୋର ଗୋଟେ ଅନୁରୋଧ ବୋଲି ଭାବିବେ ମତେ ସତରେ ବେଳେ ବେଳେ ବହୁତ କଷ୍ଟ ହୁଏ କିନ୍ତୁ ମୁଁ କିଛି କରିପାରୁନି ହେଲ୍ପଲେସ୍ କଣ କରିବି